नमस्कार मु तेजरा साहू आपन को हम यूट्यूब चैनल तेजरा साहू ओडिया मुरे स्वागत करछी। आदि हमें देखिबा हम विद्यालय सरस्वती शिशु विद्या मंदिर शिल्पांचल झारसुगुड़ा रो विज्ञान मेला ताले आसन देखिबा कोन कोन छ ज्ञान ज्ञान परिसीमा व्यापक तेणु आज देख समय छुंचीटू उड़ाजहाज पर्यंत यह सब हूँ विज्ञान अवदान। विज्ञान आमको बहुत किसी विशेष ज्ञान विज्ञान कह विशेष ज्ञान आम जदि कौन जिस आम पृथ्वी में विभिन्न जिनस रही जहाँ जड़ अवस्था अच्छी गोटे वस्तु सहित आउ गोटे वस्तु मिश्रण से सम्मिश्रण से आम विभिन्न गवेषणा कर नुआ नुआ जिन आम आविष्कार करूँ। आज ये पर्यटन पचरागला भारतीय संस्कृति रु यू उद्बोधय अभ्युदय वर्तमान विज्ञान जुगरे आम कहीं कते विकास करे विकास कला बेले आम गोटे कथा भूली जाऊ आम जिते आग को जाऊे से पचक फेर। विज्ञान अर्थ हूँ विविध ज्ञान एवं ज्ञान गंदागर जदि आम पुरातन कालर ए विज्ञान जदि कह पुरातन काल विज्ञान नाला एवं अच्छी से तथ्यटा संपूर्ण भूल। पुरातन कालर ही विज्ञान रूपरेख आम जाणी सारे छात्री
Thank you.
ଚକଲପୁର ନା କଣ ବାବୁ ସଜିବ ନିଜିବ ଆଚ୍ଛା ପ୍ରକଳ୍ପର ନା କୁହ କ'ଣ ନା କି ପ୍ରକଳ୍ପ ନେଇଛ ଆଚ୍ଛା କି ପ୍ରକଳ୍ପ ଆଣିଛ ପ୍ରକଳ୍ପର ଶୁଭଦର୍ଶିନୀ ପ୍ରଧାନ ଚଲା ଟିକେ ଭଲ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମି ଅଙ୍ଗାରକାମ୍ଳ ପରିମାଣ ଧୀରେ ଧୀରେ ବଢି ବଢି ଯାଉଛି ଯାହାଦ୍ୱାରା ପୃଥିବୀର ହାରାହାରି ତାପମାତ୍ରା ବଢୁଛି ଏହାକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ ଏହା ଛଡ଼ା ଖାଇଛି।
ଆମର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶୁଭଶ୍ରୀ ଦାସ ଦ୍ୱିତୀୟ ଶ୍ରେଣୀ ଶୁଭଶ୍ରୀ ଦାସ ଦ୍ୱିତୀୟ ଶ୍ରେଣୀ ଆମର ଅଛି ଅଭିନବ ଦତ୍ତ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ମେଳା ସବୁ ପ୍ରତିଯୋଗିତାରେ ଭାଗ ନେଇକି ପୁରସ୍କୃତ ହେବ ସମସ୍ତଙ୍କୁ ଶୁଭକାମନା ଶୁଭଶ୍ରୀବାଦ ଠିକ ଅଛି ତାପରେ ଦ୍ୱିତୀୟ ଶ୍ରେଣୀର ଡାକିଛ ବାଛୁଛି ତ ଶିଶୁ ବିଭାଗ ତୃତୀୟ ଚତୁର୍ଥ ଶ୍ରେଣୀ ପ୍ରଥମ ସ୍ଥାନରେ ଅଛନ୍ତି ସତ୍ୟପ୍ରକାଶ ଦାସ ଚତୁର୍ଥ ଶ୍ରେଣୀ ଜୋରରେ କରତାଳି ଦେବା ତୃତୀୟ ଶ୍ରେଣୀରେ ଅଛନ୍ତି ସମ୍ପୂର୍ଣ୍ଣ ପାଣି ଚତୁର୍ଥ ଶ୍ରେଣୀ ସେପଟେ ତୃତୀୟ ସ୍ଥାନରେ ତିନି ଜଣ ଭଉଣୀ ଜଣେ ଭାଇ ଅଛନ୍ତି ମାମାଲି ବା ସୂର୍ଯ୍ୟଦିତା ପାଣି ତନୁଶ୍ରୀ ତମନ୍ନା ପାତ୍ର ସୁମିତ କୁମାର ସାହି ତୃତୀୟ ସ୍ଥାନରେ ଅଛନ୍ତି ଆମର ଦ୍ୱିତୀୟ ସ୍ଥାନରେ ଅଛନ୍ତି କିଏ ଥିବ ଭାବୁଛ ସେକେଣ୍ଡ କିଏ ହେଇଥିବ ଭାବୁଛ ଅଷ୍ଟମ ନବମ ଶ୍ରେଣୀ ନିତୁ ପଟେଲ ସତ୍ୟରଞ୍ଜନ ବିଶ୍ୱାଳ ଆମର ଅଷ୍ଟମ ଶ୍ରେଣୀ ନିତୁ ଭଉଣୀ ଆମର ନବମ ଶ୍ରେଣୀ ଜୋରରେ କରିପାରିବି ଉତ୍ସାହିତ କରିବା ଆମକୁ ନିତୁ ଭାଇ ଭଉଣୀ ବହୁତ ସୁନ୍ଦର ସୁନ୍ଦର ପ୍ରକଳ୍ପ ଆଣିଥିଲେ ଚନ୍ଦ୍ରୟାନ 3 ଆମର ନୀତି ଭଉଣୀ ସମାଜକୁ ବାଟ ଦେଖାଇବା ପାଇଁ ସଡ଼କ ସୁରକ୍ଷା ଯେଉଁଟା ଏବେର ବିଗ୍ ପ୍ରୋବ୍ଲେମ୍ ବହୁତ ଆକ୍ସିଡେଣ୍ଟ ହେଉଛି ସେଥିରୁ କିପରି ଭାବରେ ପ୍ରାଣକୁ ଜୀବନକୁ ରକ୍ଷା କରିବା ସେହି ପ୍ରକଳ୍ପ ଆଣିଥିଲେ ତ ବହୁତ ବହୁତ ଧନ୍ୟବାଦ ତ ଆମର ପ୍ରଥମ ସ୍ଥାନରେ ଅଛନ୍ତି ତମେ କହିବ ମୁଁ କହିବିନି ପ୍ରଥମ ସ୍ଥାନରେ ଅଛନ୍ତି ନମନ ଭାଇଙ୍କ ପ୍ରକଳ୍ପ ବହୁତ ସୁନ୍ଦର ତାଙ୍କର ଉପସ୍ଥାପନା ବି ବହୁତ ସୁନ୍ଦର ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ସବୁ ସ୍ତରରେ ଏହିପରି ପୁରସ୍କୃତ ହୁଅନ୍ତୁ କଂଗ୍ରାଚୁଲେସନ୍ ଶୁଭକାମନା ଶୁଭାଶୀର୍ବାଦ